ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଦ୍ୱିତୀୟ ଦିନ। ତ ଦେଖନ୍ତୁ ଟିକେ କ'ଣ ଲମ୍ବା ଲାଇନ୍ ଲଗେଇଛନ୍ତି ଖାଇବ ବୋଲି। ଆମେ ଛିଡ଼ା ହେଇଛୁ, କ'ଣ ଦେଉଛନ୍ତି ଦେଖିବା। ଆଉ ଏତେ ସିରିଏଲ୍ ପରେ ଆମ ନମ୍ବର ଯାଇ ପଡ଼ିଲା। ଦେଖନ୍ତୁ କ'ଣ ଖାଉଛେ। ଏତେ ଭିଡ଼ ସକାଶେ ଆମେ ଆଉ ସେ କ୍ୟାଣ୍ଟିନ୍ର ଖାଇଲୁନି, ନେଇ ଆସିଲୁ, ରୁମ୍ରେ ବସି ଖାଉଛେ। ଏଇ ଦେଖନ୍ତୁ, ସେଇ ମୁଢ଼ି ମିକ୍ସଚର୍, କାକୁଡ଼ି, ପିଆଜ ସାଲାଡ଼ କରିଦେଇଛେ ଆଉ ଟିକେ ଘୁଗୁନି ଗୋଳେଇ ଦେଇଛେ, ଆଉ ହେଇଗଲା। ଆଉ କ'ଣ? ଏ ଖାଇ ଖାଇକା ଜୀବନ ଯିବ। ଯେତେ ଦିନ ଯାଏ ରହିବା, ଏଇଠିକୁ ଖାଇବା, ଆଉ କ'ଣ? ଖାଇସାରିଲା ପରେ ଟିକେ ଷ୍ଟଡି କଲି। ତାପରେ ଲଞ୍ଚ ପାଇଁ ଗଲି ତଳକୁ। ଆଉ ଲଞ୍ଚରେ ଆଜି କ'ଣ କ'ଣ ଖାଇବା ଦେଇଛନ୍ତି ଦେଖନ୍ତୁ। ତ ଏଇଟା ହେଲା ଭାତ, ଏଇଟା ହେଲା ଗୋଟେ କ'ଣ ଘାଣ୍ଟ ତରକାରୀ, ଏଇଟା ହେଲା ସୋୟାବିନ୍ ବଡ଼ି ଆଉ ଡାଲି, ଆଉ ଏଗୁଡ଼ା ଗୋଟେ ଫାଳିକିଆ ଲେମ୍ବୁ। ଖାଇସାରି ତ ଆମେ ଆସିଥିଲୁ ଟିକେ ହାତ ଧୋଇବା ପାଇଁ। ଯେହେତୁ ଆମ ରୁମ୍ରେ ପାଣି ବାହାରୁନି, ତେଣୁ ଆମେ ଆସିଥିଲୁ। ତ ଦେଖନ୍ତୁ, ଆମ ଏଇ ଯେଉଁ କଲେଜଟା, ଆମେ ଯେଉଁ ପଢ଼ୁଛେ କଲେଜ, ସେଟା ହେଲା ମାସ୍ ପିପିଟି କଲେଜ। କେତେ ସୁନ୍ଦର ଏରିଆଟେ ହେଇଛି ଆଉ ଶାନ୍ତ, ମାନେ ଏତେ ବଢ଼ିଆ ଲାଗୁଛି। ମୁଁ ଗୋଟେ ଦେଖାଉଛି ତାର କେମିତିଆ କ'ଣ। ଆଉ ଏଇ ପଟଟା ହେଲା ତାଙ୍କର ଗଡ଼ିଆଟା ରହିଛି, ବୋଧେ ମାଛ ଫାଛ ଛାଡ଼ୁଛନ୍ତି। କିନ୍ତୁ ବହୁତ ସୁନ୍ଦର ଏରିଆଟା ହେଇଛି ଆଉ ଶାନ୍ତ, ମାନେ ବହୁତ ପିସଫୁଲ୍ ଜାଗା। ଆଉ କଲେଜଟା ଦେଖନ୍ତୁ, କେତେ ଲମ୍ବା କଲେଜ। ମୁଁ ଦେଖିନଥିଲି। ଆମେ ହଷ୍ଟେଲରେ ରହିଛେ, ତ ଏଇ କଲେଜ ଭିତରକୁ ଆମେ ଜମାରୁ ଆସି ବି ନଥିଲେ। ତ ଏଇଠିକି ଆସିଲେ ଦେଖନ୍ତୁ, ଏସବୁ ଗୁଡ଼ା କ୍ଲାସ୍ ରୁମ୍। ଯେହେତୁ ଆମେ ରେଗୁଲାର ଯେଉଁ କ୍ଲାସ୍ ତ କରୁଛେ, କିନ୍ତୁ ଅନଲାଇନ୍ କ୍ଲାସ୍ କରୁଛେ, କିନ୍ତୁ ଜାଣିନଥିଲେ ଏମିତିକା ବି ଆମ କଲେଜରେ ରହିଛି। ଓଡ଼ିଶାରୁ ଆସିକି ଆମେ ୱେଷ୍ଟ ବେଙ୍ଗଲରେ କ୍ଲାସ୍ କରୁଛେ। ଦେଖନ୍ତୁ, ଏଇଭଳିଆ ଆମ କଲେଜ, ଭଲ ଲାଗୁଛି। ଚାଲ, ଆଗକୁ ଆଗକୁ ଯିବା, କ'ଣ ଅଛି ଟିକେ ଦେଖିବା। ଥଣ୍ଡା ବି ପ୍ରବଳ ହେଇଯାଇଛି, ବାହାରିଆ ଜାଗା ଟିକେ। ଏଇଟା ହେଲା ଗଛ ସବୁ ଲାଗିଛି ଏଠି, ଜଗୁଛନ୍ତି ଲୋକମାନେ। ନ ଜଗିଲେ ଏଇଟା ସବୁ ଏମିତି ହେବ କେମିତି ପରିଷ୍କାର? ଅଫଲାଇନ୍ କ୍ଲାସ୍ ବୋଧେ ଏଠି ହେଉନଥିବ। ତ ଏଇଠି ଗୋଟେ ଗଡ଼ିଆ ଅଛି। ହଁ, ଦେଖିବା, 4ଟା ବେଳକୁ ଆସିବ ଟିକେ। ଏଇଠି ଗୋଟେ ଗଡ଼ିଆ ଅଛି। ଏଇଠି ଏଇଠି ମାଛ ହେକା ଛାଡ଼ୁଛନ୍ତି। ଡର ଲାଗୁଛି ଅବଶ୍ୟ, ଡର ଲାଗୁଛି, ଖସରେ ଶିଉଳି ଫିଉଳି ପଡ଼ିଥିବ। ଏଇଟା ହେଲା ଗଡ଼ିଆଟା, ମାଛ ହେକା ଛାଡ଼ନ୍ତି। ଆଉ ତା ଭିତରେ ବି କ୍ୟାମ୍ପସଟା, ବହୁତ ବଡ଼ କ୍ୟାମ୍ପସଟା, ଜଣା ପଡ଼ୁନି, ମାନେ ବହୁତ ବଡ଼ କ୍ୟାମ୍ପସଟା। ଭଲ ଲାଗୁଛି, ଶାନ୍ତ ପରିବେଶ। ଏତିକି ହେଲା କଥା ଯେ ଗାଡ଼ି ମଟରର ସାଉଣ୍ଡ ନାହିଁ ଏଠି। ଯେଉଁମାନେ ଫ୍ୟାମିଲି ସହିତ ରହିବେ, ବଢ଼ିଆ ଲାଗିବ ତାଙ୍କର। ଏଠି କ୍ଲାସ୍ ହୁଏନି ବୋଧେ। ଏଠି ସବୁ ଉପରେ ମହଲା ଗୁଡ଼ା ସବୁ ଷ୍ଟାଫ୍ ରୁମ୍, ଗୋଟେ କ୍ଲାସ୍ ଗୁଡ଼ା ସବୁ ହୁଏ ସେଠି। ବିଇଡ଼ି ରୁମ୍ ହେକା ସବୁ ରହିଛି। ଚାଲ, ଟିକେ ପ୍ଲେ ଗ୍ରାଉଣ୍ଡକୁ ଯିବା। ଚାଲ, ଏଇପଟେ ଯିବା ପ୍ଲେ ଗ୍ରାଉଣ୍ଡକୁ ଟିକେ ବୁଲିବା ପାଇଁ। ଲୋକମାନେ ଯାଆନ୍ତି 4ଟା ବେଳେ ଉପରେ ବେଳେ। ଆମର ଟିକେ ସମୟ ଅଭାବରୁ, ଆମର ଟିକେ ଅଭାବ ସମୟ, ହଁ, ତେଣୁ ଆମେ ଖାଇବା ସମୟରେ ଆସିଛୁ। ଖାଇସାରିକି ଟିକେ ବୁଲାବୁଲି କରିଦେଇକି ଟିକେ ସମୟ ଚାଲିଲେ ଭଲ ଲାଗିବ। କିନ୍ତୁ ଯେତିକି ରାସ୍ତା ଅଛି, ଚାଲିଦେଲେ ଆମର ହଜମ ହେଇଯିବ। ଏଇଟା ହେଲା ତାଙ୍କର ପ୍ଲେ ଗ୍ରାଉଣ୍ଡ। ଭଲିବଲ୍ ହେକା ସବୁ ଖେଳନ୍ତି। ହେଲେ କାଦରେ, ମାନେ ବର୍ଷା ଯେତେ ପରିମାଣରେ ହେଉଛି, ଯେତେବେଳେ ସେତେବେଳେ ବର୍ଷା, ତ ସବୁ କାଦ ହେଇଯାଇଛି। ଏଇଟା ଗୋଟେ ତାଙ୍କର ମଲ୍ଟି ପର୍ପଜ୍ ହଲ୍, ଏଇଟା ଗୋଟେ ବ୍ଲକ୍ ଡିଟା। ଏଠି ତ ଏତେ ବଡ଼ ଘର, ମାନେ ଏରିଆଟାରେ କ'ଣ ପାଠ କାହିଁ ପିଲା ମୁଁ ଦେଖିବା ପାଇଁ ପାଉନି। କିନ୍ତୁ ସବୁଆଡ଼େ ଆମର ଚାବି ପଡ଼ିଛି, ସବୁଆଡ଼େ ଚାବି। ପିଲା ତାଙ୍କର ଆସନ୍ତି କି ନାହିଁ ଆମେ ଜାଣିନେ, ସବୁ ଅନଲାଇନ୍ କ୍ଲାସ୍ କରନ୍ତି। ହଁ, ଗୋଟେ ସେଇଠି ଗୋଟେ ଫଳ ଧରିଛି ଗୋଟେ, ଜାଣି ବି ହେଉନାହିଁ କ'ଣ ଫଳ ସେ ଫଳଟାର ନାଁ। ଗୁଡ଼ାକ ବି ମସ୍ତ ମସ୍ତ ସବୁ ରକମ ଫୁଲ ଅଛି, ଭେରାଇଟି ଭେରାଇଟି ଫୁଲ। ପୂଜା କରିବା ନାଗି ଖୋଜିବ, ସବୁ ମିଳିଯିବ। ଗଛ ମାନେ ପୁରା ଭର୍ତ୍ତି, ଭରପୁର। ଖରା ଦିନରେ ଏଠି ଟିକେ ଗରମ ଲାଗିବନି। ଏପଟେ ଗଲୁ ଦେଇକି ଏପଟେ ଆସିଲୁ, ଭଙ୍ଗା ଭଙ୍ଗା ଘର। ଆଉ ଏଇ ଏରିଆଟା ହେଲା ଆମ ହଷ୍ଟେଲ ଏରିଆ। ଏଇ ଜାଗାରେ ଆମେ ରହିଛୁ। ହଁ, ସେଇ ଜାଗାରେ, ସେଇ କୋଣରେ, ସେଇ କୋଣଟାରେ ଆମେ ରହିଛୁ। ଆମ ରୁମ୍ ସେଇଟା, ଆଉ ଏଇଟା ହେଲା ହଷ୍ଟେଲ। ଆଉ ଏଇ ଜାଗାରେ ରହିଛୁ। ସେପଟଟା କଲେଜ ଯାଇଥିଲେ ଦେଖିବା ପାଇଁ। ଏଇଟା ହଷ୍ଟେଲ, ଏଇଟା ହଷ୍ଟେଲର ଗ୍ରାଉଣ୍ଡଟା, ଭଲ ଲାଗୁଛି। ଆଉ ବୁଲାବୁଲି କରିଦେଲେ, କରି ଦେଇକି ରୁମ୍କୁ ଯିବା। ଏବେ ଟିକେ ଷ୍ଟଡି କରିବା। କାଲି ତ ସକାଳେ ପୁଣି ପରୀକ୍ଷା ଦେବା ପାଇଁ ଯିବା। ହଉ, ହଁ, ମାର୍କେଟ ଗଲାବେଳେ ଉପରବେଳି ଟିକେ ମାର୍କେଟ ଯିବା। ଗଲେ ଦେଖିବା ଆଉ କ'ଣ କଲିକତାରେ କ'ଣ ମାର୍କେଟ ଅଛି। ଆଉ ତ ଆମେ ଉପର ଭଳି ଟିକେ ଆସିଥିଲୁ ବୁଲିବା ପାଇଁ ମାର୍କେଟ। ତାଙ୍କ ମାର୍କେଟଟା ଦେଖନ୍ତୁ କେମିତି, ଏଇଭଳିଆ ତାଙ୍କ ମାର୍କେଟ। ଜଷ୍ଟ ଆମେ ମାର୍କେଟରୁ ଆସିକି ରୁମ୍ରେ ପହଞ୍ଚିଛେ ବାବା, କଚଡ଼ା ବର୍ଷା। କି ବର୍ଷା ହେଉଛି ଏପଟେ! ଏନି ଟାଇମ୍ ମାନେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ମାନେ ପୁରା ସେନ୍ତା ସେନ୍ତିଆ ଅଞ୍ଚଳ। ରାତିରେ ପୁଣି ଡିନର୍ କରିସାରି ରୁମ୍କୁ ଫେରିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।